ଅଳିଆ ଗଦାରୁ ନବଜାତ ଶିଶୁ କନ୍ୟା ଉଦ୍ଧାର। ଭାଇମାନେ ରାମ ରାମ। ହଁ ଆଜ୍ଞା, ଆପଣମାନେ ଯେଉଁ ଶୁଣୁନାହାନ୍ତି କି ଠିକ୍ କଥା, ଇଏ ଆଉ କେଉଁଠି ହେଇନି। ଏ ଘଟଣାଟି ଓଡ଼ିଶା ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଘଟଣାଟି। ସେଠି ଗୋଟେ ମେଡ଼ିକାଲ ପାଖରେ ଅଳିଆ ଗଦାରେ ଗୋଟେ ଶିଶୁ କନ୍ୟା ଜନ୍ମ କରିକି କିଏ ଛାଡ଼ିକି ପଳେଇ ଯାଇଛି, ପୁଣି ଅଳିଆ ଗଦାରେ। ସେଠୁ କିଛି ଲୋକ ଉଦ୍ଧାର କରିକି ମେଡ଼ିକାଲରେ ଆଣିକି ତାର ଟ୍ରିଟମେଣ୍ଟ ଚାଲିଛି ଛୁଆର। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଦୁଃଖର ବିଷୟ। ଗୋଟେ ମା ଗୋଟେ ଶିଶୁକୁ ଜନ୍ମ କରିକି ଛାଡ଼ିକି ପଳାଉଛି। ଏଠି ଗୋଟେ ପୁଅ ବଡ଼ ହେଲା ପରେ ମା ବାପାଙ୍କୁ ଛାଡ଼ି ଦେଉଛି। କି ଦୁଃଖର ବିଷୟ। ଆରେ ଆପଣ ଭୁଲ କରିଛନ୍ତି, ଠିକ୍ ଅଛି, ଆପଣ ଆଗରୁ ତ ଭୁଲ କରିଛନ୍ତି, ଜାଣିପାରିଛନ୍ତି ନା। ଗୋଟେ ଛୁଆକୁ ଜନ୍ମ କଲା ପରେ କେମିତି ଛାଡ଼ିକି ପଳାଉଛନ୍ତି। ମୁଁ ବୁଝିପାରୁଛି ଆପଣଙ୍କୁ କିଛି ଲୋକ ନିନ୍ଦା ଅପମାନ ଦେଇଥାନ୍ତେ। ଆରେ ଦେଲେ କ'ଣ ହେଇଥାନ୍ତା, କିନ୍ତୁ ଗୋଟେ ଛୁଆର ଜୀବନ କ'ଣ ହବ, ତା ଭବିଷ୍ୟତ କ'ଣ ହବ। ଆରେ ଆପଣଙ୍କ ପାଖରେ ଥିଲେ ସେ ଛୁଆ ଆଜି ନ ହେଇଥିଲେ କାଲି ବଡ଼ ହେଇକି ପାଠ ପଢ଼ିକି କେଉଁଠି କଲେକ୍ଟର, କେଉଁଠି IAS ହେଇପାରିଥାନ୍ତା, କେଉଁଠି OS ବି ହେଇପାରିଥାନ୍ତା, କିଛି ବି ହେଇପାରିଥାନ୍ତା। ଆପଣ ଯେଉଁ କାମ କଲେ କ'ଣ ଠିକ୍ କଲେ? ଏଇଟା ଭଗବାନ ଆପଣଙ୍କୁ କେବେ ସହିବେନି। ଗୋଟେ ଛୁଆକୁ ଜନ୍ମ କରିକି ଅଳିଆ ଗଦାରେ ଆପଣ ଛାଡ଼ିକି ପଳାଉଛନ୍ତି। ଯଦି ଆପଣଙ୍କର ଇଚ୍ଛା ନଥିଲା ମାନେ ରଖିବାକୁ, ଆଉ କାହାକୁ ଗୋଟେ ଟେକି ପାରିଥାନ୍ତେ, ଆଉ କାହାକୁ ଗୋଟେ ଦେଇପାରିଥାନ୍ତେ। ଆପଣମାନଙ୍କର ମତ କ'ଣ କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।